ପିଲେ ସ୍କୁଲ ଛୁଟି ହେଲା କାହିଁକି ନା ନୂଆ ବର୍ଷ ଆଗକୁ ଆସିଛି ଭୋଜି ଭାତ କରିବା କିଏ କଣ ଖାଇବ କୁହ ମୁଇଁ ଚିକେନ ଖାଇବି ମାଛ ଖାଇବା ମାଛ ଚିଙ୍ଗୁଡି ଖାଇବି ଚିଙ୍ଗୁଡି ତୁ ରେ ମୁଁ ମଟନ ଖାଇବି ମଟନ ଭାଇନା ହଉ କରିବା ଭାଇ ମାନେ ନୂଆ ବର୍ଷ ମସ୍ତ ଭୋଜି ଗୁଟେ କରିବାରେ ମୁଇଁ ଦେବି ରେ ଭୋଜି ମୁଁ ଦେବି ରେ ଡର ନରେ ଭୋଜି ମୁଁ ଦେବି ଚାଲ ଯିଏ ଯୋଉଟା ଖାଇବ ମୁଁ ଦେବି ଭୋଜି ଦେବି ଯେ ଭାଇ ଟିକେ ପଇସା ସର୍ଟ ହଉଛି ରେ କେତେ ପଇସା ଟିକେ ଦରକାର ଆକା ଗୋଟେ କାମ କରରେ ତମେ ତମର ମା ବାପା ମାନଙ୍କୁ 500 ଲେଖି ମାକି ଆଣରେ ଆଉ ତମେ ଯାଅ 500 ଦିଅ ସବୁ ଯାକ ମିଶିକି କରିବା ଭୋଜି ଆଉ ଶୁଣ 500 ଲେଖି ଦେଇଥିଲେ ଭଲ ବଡ ଧରଣର ଭୋଜି ଗୋଟେ କରିଥାନ୍ତେ ନା 200 ଲେଖି ଦିଅ ହେଲେ ହଉ ଆସ ମୁଁ ଫ୍ରିରେ ଦେବି ଆସ ଆଉ କି କରିବା ପଡୁଛି ରେ କୋଉଠି ପଇସା ତମେ ଯାକ ମୁଁ ବାଣ୍ଟି ଦେବି ଭୋଜି ଖାଇବା ଦେଇଦେବି ଆମେ ଡାକୁ ନଥିଲୁ ତମକୁ ମାଗଣା ଖିଆଟା ବୋଲି ପଡି ଯାଇଛି ପଇସା ଯେ ମୁଁ ଭୋଜି ଖୁଆଇଦେବି ଚାଲ